আজি ଘରେ ପ୍ରବଳ କାମ ହେଲା। ଜୟ ଜଗନ୍ନାଥ। ୱେଲକମ୍ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ସାଙ୍ଗମାନେ ସକାଳୁ ସକାଳୁ ମୋ ମା ତାଙ୍କର ଧାନ ସିଝାଉଥିଲେ। ମୁଁ ଘରୁ ଆଳୁକୁ ନେଇ ଆସି ମୋ ମାଙ୍କୁ ଦେଲି ଧାନରେ ସିଝାଇବା ପାଇଁ। ମୋ ମା ତାଙ୍କର ଆଳୁକୁ ନେଇ ଧାନ ସିଝା ହାଣ୍ଡିରେ ପୋତି ଦେଲେ। ତାପରେ ମୋ ମାଙ୍କୁ ଟିକେ କାମରେ ସାହାଯ୍ୟ କରିବା ପାଇଁ ମୁଁ ଟିକେ ଚୁଲି ଜାଳିଦେଲି। କିଛି ସମୟ ପରେ ମୋର ଚୁଲି ଜଳା ସରିଗଲା। ତାପରେ ମୋ ବ୍ରଶକୁ ନେଇ ଚାଲିଲି ବ୍ରଶ କରିବା ପାଇଁ। କିଛି ସମୟ ପରେ ମୋର ବ୍ରଶ କରା ସରିଗଲା। ଏପଟେ ମୋର ଆଳୁ ମଧ୍ୟ ହୋଇଯାଇଥିଲା। ତାପରେ ମୁଁ ମୁଢ଼ି ଖାଇଦେଲି। କିଛି ସମୟ ପରେ ମୋର ଖାଇବା ସରିଗଲା। ଏପଟେ ଆମର ସବୁ ସିଝା ଧାନକୁ ଆମ ଛାତକୁ ବୋହିବା ଆରମ୍ଭ କରିଦେଲି। କିଛି ସମୟ ପରେ ମୋର ସବୁ ଧାନ ବୋହିବା ସରିଗଲା। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ ତାହେଲେ ସାନ ଭାଇ ଭାବିକି ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନା। ରହୁଛି।